ଗୋବିନ୍ଦପୁର ଗାଁରେ ରେଡିଓ ଜୁହାରର ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦ୍ଭାବନା ଦ୍ୱାରା ପରିଚାଳିତ ଗୋଷ୍ଠୀ ବେତାର କେନ୍ଦ୍ର ରେଡିଓ ଜୁହାର ଦ୍ୱାରା ସ୍ଥାନୀୟ ଗୋବିନ୍ଦପୁର ଗାଁର ଲକ୍ଷ୍ମୀପଡ଼ିଆ ଠାରେ ଶିକ୍ଷାଭିତ୍ତିକ ନିପୁଣ ଓଡ଼ିଶାର ସ୍ଥାନୀୟ ପ୍ରସାରଣ ବା ନ୍ୟାରୋକାଷ୍ଟିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଓଡ଼ିଶା ସରକାର, ୟଙ୍ଗ ଇଣ୍ଡିଆ ଏବଂ ୟୁନିସେଫର ମିଳିତ ଆନୁକୂଲ୍ୟରେ ଓଡ଼ିଶାର ଆଗଧାଡ଼ିର ଗୋଷ୍ଠୀ ବେତାର କେନ୍ଦ୍ର ଦ୍ୱାରା ପ୍ରସାରିତ ହୋଇଛି। ଏହି କାର୍ଯ୍ୟକ୍ରମରେ ୟୁନିସେଫର ପ୍ରଶାନ୍ତ କୁମାର ଧଳ, ନରଣପୁର କ୍ଲଷ୍ଟରର ସିଆରସିସି ରବୀନ୍ଦ୍ର କୁମାର ଦାସ, ରେଡିଓ ଜୁହାରର ଉପଦେଷ୍ଟା ତଥା ଶିକ୍ଷକ ଅଭିମନ୍ୟୁ ମହାନ୍ତ, ଗୋବିନ୍ଦପୁର ୱାର୍ଡ ମେମ୍ବର ମିତ୍ରଭାନୁ ମହାକୁଡ଼, ଗୋବିନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଆଶିଷ ମାଝୀ, ଶିକ୍ଷୟିତ୍ରୀ ପ୍ରଭାସିନୀ ଜେନା ଏବଂ ଦେବେନ୍ଦ୍ର ମହାନ୍ତ ଆଦି ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ସିଆରପି ମାନଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମ ଶୁଣି ସାରିବା ପରେ ସମସ୍ତେ ନିଜ ନିଜର ମତ ପ୍ରକାଶ କରିଥିଲେ ଏବଂ ନିପୁଣ ଓଡ଼ିଶାର ଏହି କାର୍ଯ୍ୟକ୍ରମ ଦ୍ୱାରା କିପରି ପିଲାମାନଙ୍କର ମୌଳିକ ସାକ୍ଷରତା, ଭାଷା ଜ୍ଞାନ ଓ ସଂଖ୍ୟା ଜ୍ଞାନ ବୃଦ୍ଧିରେ ସହାୟକ ହୋଇପାରିବ, ସେ ସମ୍ପର୍କରେ ନିଜର ମତ ରଖିଥିଲେ। ୟୁନିସେଫରୁ ଆସିଥିବା ପ୍ରଶାନ୍ତ କୁମାର ଧଳ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହିତ ଏହି କାର୍ଯ୍ୟକ୍ରମ ପ୍ରସାରଣର ଉଦ୍ଦେଶ୍ୟ ଏବଂ ଅଭିଭାବକମାନଙ୍କର ଭୂମିକା ସମ୍ପର୍କରେ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଗାଁର ମହିଳା ସଂଗଠିକା ଜ୍ୟୋତ୍ସ୍ନାରାଣୀ ମହାନ୍ତ ଓ ମଧୁସ୍ମିତା ମହାନ୍ତ ତଥା ରେଡିଓ ଜୁହାରର କର୍ମୀମାନେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ। କୁମାର ଦାସ, ମୁଁ ସିଆରସିସି, ନରଣପୁର କ୍ଲଷ୍ଟର, ସଦର ବ୍ଲକ, କେନ୍ଦୁଝର। ସାର୍, ଆଜିର ଏଇ ଯେଉଁ ନ୍ୟାରୋକାଷ୍ଟିଂ ପ୍ରୋଗ୍ରାମ୍ ଥିଲା ନିପୁଣ ଓଡ଼ିଶାର, ସେ ବିଷୟରେ ଆପଣଙ୍କର କ'ଣ ମତାମତ? ଆପଣଙ୍କର ଏଇ ଜୁହାର ନ୍ୟାରୋକାଷ୍ଟିଂ ପ୍ରୋଗ୍ରାମ ତରଫରୁ ଯେଉଁ ହେଇଛି, ଏଠାରେ ସମ୍ମିଳିତ ହୋଇଛନ୍ତି ଆଉ ସମସ୍ତ ଗୋଷ୍ଠୀ, ଏଇ ଗୋବିନ୍ଦପୁରର ଗ୍ରାମବାସୀ ଏବଂ ଶିକ୍ଷାବିତ୍ ତଥା ଅନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି, ମାଆମାନେ। ଏଇଟା ଏକ ଅଭିନବ ପ୍ରୟାସ। ଆମର ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଭାରତ ସରକାର ଯେଉଁ ଅଭିନବ ପନ୍ଥା ଅବଲମ୍ବନ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଆମର ନିପୁଣ ଭାରତ, ତାପରେ ଆସିଲା ନିପୁଣ ଓଡ଼ିଶା। ନିପୁଣ ଓଡ଼ିଶାର ପ୍ରାଥମିକତା ହେଉଛି ଆମେ ସମସ୍ତେ ଶିକ୍ଷିତ ହେବା, ସମସ୍ତେ ମୌଳିକ ଭାବରେ ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନ ଉପରେ ଦକ୍ଷତା ହାସଲ କରିବା। ଆମର ଯେଉଁ ମୌଳିକ ସାକ୍ଷରତା ଜ୍ଞାନ ଏବଂ ମୌଳିକ ସଂଖ୍ୟା ଜ୍ଞାନ, ଏଇ ଦୁଇଟା ଜିନିଷ ଆମର ନିହାତି ଦରକାର। ଏହା ବ୍ୟତୀତ ଆମର ସାଧାରଣ ଜୀବନଶୈଳୀରେ ନିଶ୍ଚୟ ବାଧାପ୍ରାପ୍ତ ହେବ। ଏଣୁ ସମସ୍ତଙ୍କୁ ଏହାଦ୍ୱାରା ଉତ୍ସାହିତ କରାହେଉଛି, ସଚେତନତା କରାହେଉଛି ଯେ ସମସ୍ତେ ତାଙ୍କର ଛୁଆମାନଙ୍କୁ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ବିଷୟରେ ସଚେତନ କରାଇବେ। ଆମର ଭାରତ ସରକାର ଯେଉଁ ଅଭିନବ ପ୍ରୟାସ ହେଇଛି, 3ରୁ 9 ବର୍ଷ ଭିତରେ, ଅର୍ଥାତ୍ ଆଗାମୀ 2027 ମସିହା ପୂର୍ବରୁ ସମସ୍ତେ ଆମେ ଶିକ୍ଷିତ ହେବା ଏବଂ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ହାସଲ କରିବା। ଆଉ ଜୁହାର ଟିମ୍, ଆମର ରେଡ଼ିଓ ତରଫରୁ ଯେଉଁ ପ୍ରୋଗ୍ରାମଟି ହେଇଛି, ତାହା ବାସ୍ତବରେ ଅତି ଉଚ୍ଚକୋଟୀର ଏବଂ ମୁଁ ତ I really speak highly of this program। ଆଉ ସମସ୍ତଙ୍କର ନିଶ୍ଚିତ ଭାବରେ ଏଥିରେ ସହଯୋଗ ରହିବ। ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।